হ্যালো ভিউয়ার্স, মু ডক্টর সুধা, তোমা সমস্ত মোর ইউটিউব চ্যানেল এনভিরন ওয়ার্ল্ড ফর স্টুডেন্টস বাই ডক্টর সুধা কু ওয়েলকম করছি। এবং তুমি মানে জানিছ যে মু মোর ইউটিউব চ্যানেল মাধ্যমে তোমার বিএ বিএসসি বিকম র সমস্ত ফার্স্ট ইয়ার পিলা মানক পাই সবু কলেজ রে ডিগ্রি কলেজ র গভর্নমেন্ট কলেজ এডেড কলেজ যেতে বি কলেজ অছি ওড়িশা রে সবু কলেজ রে গোটে কম্পালসরি পেপার অছি প্রথম সেমিস্টার রে তোমানকর তুমি জানিছ যে সেটা হচ্ছে কোন পাই না তোমার এইসিসি 1 এনভায়রনমেন্ট স্টাডি এন্ড ডিজাস্টার ম্যানেজমেন্ট। এই বর্ষটু তোমার ডিজাস্টার ম্যানেজমেন্ট নয়া ভাবে অ্যাড হইছি, তেণু তোমানকর সিলেবাস টিকে চেঞ্জ কর দেইছি আর টিকে ফাস্ট বি কর দেইছি। তেণু তোমানকর পরীক্ষা মু কই দেইছি আগুরু যে 20 মার্কর ইন্টারনাল পরীক্ষা, 80 মার্কর তোমার এন্ড টার্ম পরীক্ষা বা ইউনিভার্সিটি পরীক্ষা হবো। এবং কোশ্চিন প্যাটার্ন মধ্যে মু আগুরু কেমতি পড়িব প্রিভিয়াস ইয়ার কোশ্চিন সবু কিছি মো চ্যানেল মু অপলোড করেছি। তেণু তুমি মানে এ পর্যন্ত যে মো চ্যানেল কো দেখুছো বা মো নয়া আসিছো এবং চ্যানেল কো সাবস্ক্রাইব করিনো বা লাইক করিনো বা শেয়ার করিনো, তেণু প্লিজ এইটি মু তোমাকে সমস্ত রিকোয়েস্ট করুছি তুমি মো চ্যানেল কো সাবস্ক্রাইব কর দিও, যা ফলে তুমি সমস্ত মোর লেটেস্ট ভিডিও অপডেশন বিষয়ে অপডেট বিষয়ে তুমি নোটিফিকেশন পাই যাব বুঝিল। তেণু আমি অলরেডি মোর এই চ্যানেলটি মু দুইটা মিডিয়াম রে করুছি, তেণু বোথ ইংলিশ মিডিয়াম আর ওড়িয়া মিডিয়াম পিলা মানক পাই ইংলিশ মিডিয়াম পিলা মানক পাই মু দুইটা ইউনিট কমপ্লিট করি সারলেনি। আর ওড়িয়া মিডিয়াম পিলা মানক পাই আমি এবে বি ইউনিট 1 রে ডিসকশন আমার চালিছি, এইটি দেখুথিবো তোমার ডান পটে লেখা হইছি ইউনিট 1 ব্রাকেট রে 11 মানে 11 নম্বর ক্লাস। এইটা আমি বর্তমানে আমি প্রদূষণ চ্যাপ্টার বিষয়ে আলোচনা করুছি। আজি আমি ডিসকশন করিবা মূর্তিকা প্রদূষণ। মৃত্তিকা প্রদূষণ মানে কোন, তেণু তুমি যদি ভিডিওটি প্রথম রু শেষ পর্যন্ত দেখিব তাহলে মু খালি গোটে ঝলক আগ দেখাই দেউছি। দেখ মৃত্তিকা আরম্ভ রু শেষ পর্যন্ত তুমি ভিডিওটি দেখিলে জাণিপারিব কোন না মৃত্তিকা কোন, মৃত্তিকা কু কাহিকি আমি সম্বল বলি কহুছে, মৃত্তিকা গঠনর নিয়ম, মৃত্তিকা গঠন কিপরি হউছি, মৃত্তিকা গঠনর কারক গুড়িক কোন এবং মৃত্তিকার বিভিন্ন পার্শ্বচ্ছেদ বা তোমার স্তর গুড়িক কোন কোন রয়েছে, মু বিভিন্ন প্রকারর মৃত্তিকা এবং মৃত্তিকা প্রদূষণ কহিলে কোন বুঝুছে, মৃত্তিকা প্রদূষণর কারণ গুড়িক কোন এবং মৃত্তিকা প্রদূষণ যদি হব তার প্রভাব আমার পরিবেশ উপরে কোণ রহুছি, এবং শেষে আমি ভিডিওরে দেখিবা কোণ শুনিবা যে আলোচনা করিবা মৃত্তিকা প্রদূষণর প্রতিকার আমি কিপরি করিপারিবা। তেণু বর্তমানে আমি আস আলোচনা করিবা মৃত্তিকা সম্বল, মৃত্তিকাকু কাহিঁকি সম্বল বলি আমি কহুছি বুঝিলা। তেণু আস বর্তমান দেখ এটি তুমি যে মৃত্তিকা সম্বল, তাহলে মৃত্তিকা সম্বল কোণ না মূর্তিকা, ওকে তাহলে মূর্তিকা সম্বল প্রকৃতির এক মূল্যবান দান নাই কি, এহা এক প্রধান নবীকরণ যোগ্য প্রাকৃতিক সম্বল, নবীকরণ যোগ্য মানে এহাকু আমি পুনর্বার তৈরি করে পারুছে, মাত্র এহার গঠন পাই বহু বর্ষ লাগুথিবারু কেতেক এহাকু নবীকরণ অযোগ্য সম্বল শ্রেণীর অন্তর্ভুক্ত মধ্য করিথান্তি বুঝিলা। পৃথিবীর সমস্ত প্রকার জীবজন্তু সেমানঙ্ক খাদ্য প্রত্যক্ষ বা পরোক্ষ ভাবে উদ্ভিদরু হি পাইথান্তি, নাই কি আমি মানে যেমিতি হেলে খাদ্য পাই প্রত্যক্ষের হোক বা পরোক্ষের হোক উদ্ভিদ উপরে নির্ভরশীল, তেণু উভয় প্রাণী ও উদ্ভিদ সেমানঙ্কর খাদ্য পাই মূর্তিকা উপরে নির্ভর করিথান্তি। কৃষিজাত কার্য কৃষিজাত দ্রব্য উপরে সমস্ত সমাজ নির্ভর করিথায়, এথিরু মূর্তিকার প্রাধান্য স্পষ্ট জনাপড়ে। তাহলে মূর্তিকা গঠন যে হচ্ছে কেমিতি হচ্ছে তার গোটে নিয়ম অছি, তেণু যে মৌলিক বস্তু গুড়িক মূর্তিকা গঠন প্রক্রিয়াকে প্রভাবিত করতে সেগুলিকে আমি মূর্তিকা গঠন নিয়ামক বা কারক বলে কুথাও। এগুলিকে কোণ কোণ না গোটে হল শিলা রেণু জৈবাংশ জলবায়ু ভূপৃষ্ঠর উচ্চাবচ ইত্যাদি, উচ্চাবচ মানে খাল ঢিপ যে ওকে। তারপরে মূর্তিকা যে প্রাথমিক শিলার সৃষ্টি হুয়ে সেই প্রাথমিক শিলা মূর্তিকার রঙ বিন্যাস রাসায়নিক গুণ খনিজ পদার্থ জৈবাশ্ম পরিমাণ আউ অন্যান্য ভেদ্যতাকে প্রভাবিত করিথায় বুঝিলা। মূর্তিকার গঠন বিষয়ে আমি দেখিবা, মূর্তিকার গঠন টিকে বড় করে দেউছি স্ক্রিন ইজিলি দেখা যাব ওকে। তাহলে দেখো এটি মূর্তিকার অন্য নাম কোন, মাটি নাই কি, এহা ভূমির পৃষ্ঠস্তর গঠন করিথায়, ভূপৃষ্ঠস্থ শিলা শিলা উত্তাপর
ପର୍ଯ୍ୟାୟକ୍ରମିକ ହ୍ରାସବୃଦ୍ଧି କାରକ ହିମବାହ ପ୍ରବାହ ଉଦ୍ଭିଦ ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଘଟିତ ହୋଇ କ'ଣ ହୁଏ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ତେଣୁ ଏଇ ଯେଉଁ ରେଣୁରେ ପରିଣତ ହେଉଛି ଆମେ ଏଇ ପ୍ରକ୍ରିୟାକୁ କ'ଣ କହୁଛେ ଚୂର୍ଣ୍ଣୀଭବନ ପ୍ରକ୍ରିୟା। ଏହି ସୂକ୍ଷ୍ମଶିଳା ରେଣୁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ ଆଉ ଆଗ୍ନେୟ ଶିଳା ସ୍ତରୀଭୂତ ବିଭିନ୍ନ ପ୍ରକାର ଶିଳାର ଉଦାହରଣ ଏଇଠି ଦେଖିବା। ଆମର ମୃତ୍ତିକା ବିଭିନ୍ନ ପ୍ରକାର ଶିଳାରୁ ସୃଷ୍ଟି। ତେଣୁ କ'ଣ ସେଗୁଡ଼ିକ ନା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା, ଏମିତି ବିଭିନ୍ନ ପ୍ରକାର ଶିଳା ଚୂର୍ଣ୍ଣୀଭୂତ ଓ କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକୁ ଜଳ ବାୟୁ ଏବଂ କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ସହିତ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ ତାକୁ ଆମେ କ'ଣ କହୁଛେ ମୃତ୍ତିକା ବୋଲି କହୁଛେ। ତେଣୁ ମୃତ୍ତିକା କ'ଣ ଗୋଟିଏ ଯୌଗିକ ପଦାର୍ଥ। ଜୀବାଣୁମାନେ ମୃତ୍ତିକାରେ ବହୁ ରାସାୟନିକ ପରିବର୍ତ୍ତନ ଆଣିଥାନ୍ତି। ତେଣୁ ଦେଖ ଏଠି ମୃତ୍ତିକା ଗଠନରେ ପରିବେଶର କେତେଟା କାରକ କ'ଣ ନା ଗୋଟେ ହେଲା ପୃଷ୍ଠ ରଚନା, ଆଉ ଗୋଟେ ହେଲା ପୃଷ୍ଠ ଉଚ୍ଚବାଚ ବା ଢାଲୁ ଉଚ୍ଚା, ଆଉ ଗୋଟେ ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ଜୈବାଂଶ, ଆଉ ଗୋଟେ ହେଲା ସମୟ ସବୁଠାରୁ ମୁଖ୍ୟ ଉପାଦାନ ହେଲା। ତାପରେ ଉଚ୍ଚାବଚ ଓ ସମୟ ମୃତ୍ତିକାର ସଞ୍ଚୟ ପରିମାଣ ମୃତ୍ତିକା ସ୍ତରର ଘନତ୍ୱକୁ ପ୍ରଭାବିତ କରିଥାଏ। ମାନେ ମୃତ୍ତିକା କେତେ ମୋଟା ହେବ, କେବେ କେତେ ଦିନ ଲାଗିବ ତାର ସ୍ତର ବିକଶିତ ହେବା ପାଇଁ, ବୁଝିହେଲା। ତାହେଲେ ମୃତ୍ତିକାର ଜୈବାଂଶ ପରିମାଣ ଉକ୍ତ ସ୍ଥାନର ଉଦ୍ଭିଦ ପ୍ରାଣୀ ଓ ଅଣୁଜୀବ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। ତାପମାତ୍ରା, ବୃଷ୍ଟିପାତ, ବାୟୁ ପ୍ରବାହ ଇତ୍ୟାଦି ଜଳବାୟୁ ସମ୍ପର୍କୀୟ ନିୟାମକ ଦ୍ୱାରା ମୃତ୍ତିକା ମଧ୍ୟ ଗଠିତ ହୋଇଥାଏ। ଆଉ ନଦୀ, ବାୟୁ, ହିମବାହ ଇତ୍ୟାଦି ମାଧ୍ୟମରେ ସଞ୍ଚୟଜାତ ମୃତ୍ତିକା ଗଠିତ ହୋଇଥାଏ। ତାହେଲେ ଏଠି ଦେଖିବା ଆସ, ମୃତ୍ତିକା ଗୋଟେ କିଛି ବର୍ଷ ପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇଯାଉଛି ତାହେଲେ କ'ଣ ହେଉଛି, ତାର ଗୋଟେ ପାର୍ଶ୍ୱଛେଦ ହେଉଛି। ପାର୍ଶ୍ୱଛେଦ ମାନେ କ'ଣ ନା ତାର ଉପର ସ୍ତରକୁ କ'ଣ କହିବା, ତା ତଳେ ଯେଉଁ ସ୍ତର ଥିବ ତାକୁ କ'ଣ କହିବା, ତା ତଳେ ଯେଉଁ ସ୍ତର ଥିବ ତାକୁ କ'ଣ କହିବା, ବୁଝିହେଲା। ତେଣୁ ମୃତ୍ତିକା ସ୍ତରର ପାର୍ଶ୍ୱଛେଦକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ନିମ୍ନ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯଥାକ୍ରମେ ପ୍ରାଥମିକ ଶିଳା ସ୍ତର, ଅଚୂର୍ଣ୍ଣୀଭୂତ ଶିଳା ସ୍ତର, ଅଧସ୍ତର ବା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ଶିଳା ସ୍ତର, ବାଲି, କର୍ଦ୍ଦମ ଓ ପଟୁ ମିଶ୍ରିତ ଉପମୃତ୍ତିକା ସ୍ତର ଏବଂ ଜୈବାଶ୍ମ ଓ ଉଦ୍ଭିଦଯୁକ୍ତ ଉପର ମୃତ୍ତିକା ସ୍ତର ରହିଥାଏ। ଏଇଠି ଏଇଠି ଚିତ୍ରଟା ଦେଖ ତମେ, ଚିତ୍ର ଆଉ ଟିକେ ଛୋଟ କରିଦେଉଛି, ବୋଧେ ମୋ ଭିଡ଼ିଓର ପିକ୍ଚରଟା ଆସିଯାଉଥିବ ଯଦି ତୁମେ ଠିକ୍ସେ ଦେଖିପାରୁନଥିବ। ଠିକ୍ ଅଛି, ହଁ ଦେଖାଗଲ କି ଏବେ? ଆଚ୍ଛା ଦେଖ, ତାହେଲେ ଏଇଠି ଦେଖ ସ୍ତରଟା, ଏଇଠି ଦେଖ ଏଇ ଯେଉଁ ଏଇଟା ଏଇ ଯେଉଁ ସ୍ତରଟା ଦେଖୁଛି ମୁଁ, ଯେଉଁଠି ଠିକ୍ ଚିହ୍ନ ମାରିଛି ବର୍ତ୍ତମାନ ରେଡ଼୍ରେ, ସେଇଟା ଦେଖ ପାର୍ଶ୍ୱଛେଦର ଉପର ମୃତ୍ତିକା ସ୍ତର, ସେଇଟା ଯେଉଁଠି କ'ଣ ହୁଏ ତୁମର ସାଧାରଣତଃ ହ୍ୟୁମସ୍ ବା ଅଙ୍ଗାର ଜାତୀୟ ଦ୍ରବ୍ୟ ଅଧିକ ମିଳେ, ଯେଉଁଠିକି ଗଛ ବଢ଼ିଥାଏ, ତାକୁ ଆମେ କହୁଛେ କ'ଣ ନା ଉପର ମୃତ୍ତିକା ସ୍ତର। ତା ତଳକୁ ଦେଖ କ'ଣ ଅଛି, ଉପମୃତ୍ତିକା ସ୍ତର, ତାକୁ କହୁଛେ ଖ ପାର୍ଶ୍ୱଚ୍ଛେଦ। ପ୍ରଥମଟା ହେଲା କ, ତାପରଟା ହେଲା ଖ, ତାପରଟା ଏଠି ଦେଖ ଏଇଟା ହେଲା ଗ, ତାପରଟା ହେଲା ଘ, ହେଲା। ତେଣୁ ଘ ପାର୍ଶ୍ୱଚ୍ଛେଦଟା ହେଉଛି କ'ଣ, ପ୍ରାଥମିକ ଶିଳା ସ୍ତର, ହେଲା, ଯେଉଁଠୁ ଶିଳା ଦେଖ ଶିଳାରୁ ତାପରେ ଆସୁଛି କ'ଣ ନା ଅଧସ୍ତର ବା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ତର, ଏଇଠୁ ଚୂର୍ଣ୍ଣୀଭବନ ହେବା ଆରମ୍ଭ ହୁଏ। ଚୂର୍ଣ୍ଣୀଭବନ ହେଲା, ତା ଦେହରୁ ପୁଣି ଆହୁରି ଅଧିକ ଚୂର୍ଣ୍ଣୀଭବନ ହେବ, ମାଟିର ସ୍ତର ତିଆରି ହେବ, ହେଲା। ତେଣୁ ମାଟିର ସ୍ତରର ସଭା ଉପର ସ୍ତର, ଯେଉଁଠି ଗଛ ବଢ଼େ ବା ବୃକ୍ଷଲତା ଯେଉଁଠି ବଢ଼ିପାରନ୍ତି, ହେଲା, ଏଇଟା ହେଲା ତମର ମୃତ୍ତିକାର ସ୍ତର। ତେଣୁ ଆମେ ଯେତେବେଳେ ମୃତ୍ତିକା ପ୍ରଦୂଷଣ ପଡ଼ିବା ମାନେ ମୃତ୍ତିକା ବିଷୟରେ କିଛି ଜାଣିବା ଉଚିତ ନାହିଁ। ତେଣୁ ତାପରେ ବର୍ତ୍ତମାନ ଆସ ଦେଖିବା ମୃତ୍ତିକା ଏକ ଗଠନ ଏକ ଧୀର ପ୍ରକ୍ରିୟା, ହେଲା। ଶିଳାର ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଧୀର ଯେ 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ଏହା ପ୍ରାୟ 1000 ବର୍ଷ ନେଇଥାଏ। ଏହା ବାଲି, ମାଟି, ପଟୁମାଟି, ବାୟୁ, ଜଳୀୟ ଅଂଶ, ଜୈବାଶ୍ମର ମିଶ୍ରଣରେ ଗଠିତ ହୋଇଥାଏ, ବୁଝିହେଲା। ମୃତ୍ତିକା ମୁଖ୍ୟତଃ 2 ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ଗୋଟେ ହେଲା ପ୍ରାକୃତିକ ଓ ରାସାୟନିକ, ଆଉ ଗୋଟେ ପ୍ରକ୍ରିୟା ମଧ୍ୟ ଅଛି ଯାହାକୁ ଆମେ କହୁଛେ କ'ଣ ଜୈବିକ ଉପାୟ, ଜୈବିକ ପ୍ରକ୍ରିୟା, ବୁଝିହେଲା। ପ୍ରାକୃତିକ ବିଶେଷତ୍ଵ ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଇତ୍ୟାଦି ଉପରେ ନିର୍ଭର କରିଥାଏ। ସେହିପରି ରାସାୟନିକ ବିଶେଷତ୍ଵ ମୃତ୍ତିକାର ଅମ୍ଳ ଅଂଶ, ଲବଣତା ପ୍ରଭୃତି ଉପରେ ନିର୍ଭର କରିଥାଏ। ବାୟୁରେ ଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଜଳରେ ମିଶି ତୁମର ଲୁହା ପଥର ଓ ଚୂନ ପଥର ଇତ୍ୟାଦିକୁ କ୍ଷୟ କରି ମୃତ୍ତିକାରେ ପରିଣତ କରିବାକୁ ଆମର ରାସାୟନିକ ପ୍ରକ୍ରିୟା କୁହାଯାଏ, ହେଲା। ତାହେଲେ ମୃତ୍ତିକାରେ ତୁମର କ'ଣ ନା ଦେଖ ଏଠି ଗଠନ, ରଙ୍ଗ, ଘନତ୍ଵ, ଶିଳାରେଣୁ, ସମୟ, ରାସାୟନିକ, ଭୌତିକ ଗୁଣ ଅନୁସାରେ ମୃତ୍ତିକାକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଏ, ହେଲା। ତାହେଲେ
ବିଭିନ୍ନ ପ୍ରକ୍ରିୟାରେ ଗଠନ ବିଭକ୍ତ କରାଯାଉଛି କ'ଣ ନା ଗଠନ ଶୈଳୀ ଦୃଷ୍ଟିରୁ ଏହାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଏ ଯଥା ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା ଯାହାକୁ ଆମେ ଇଂଲିଶରେ କହୁଛେ ଟ୍ରାନ୍ସପୋର୍ଟେଡ଼ ସଏଲ ଏବଂ ଅବଶିଷ୍ଟ ମୃତ୍ତିକା ବା ରେସିଡ଼ୁଆଲ ସଏଲ। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ କ'ଣ ହୁଏ ନା ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାକୁ ଆମେ ଅବଶିଷ୍ଟ ମୃତ୍ତିକା କହୁ। ତେଣୁ ଅବଶିଷ୍ଟ ମୃତ୍ତିକା ଆମେ ଏଠି କହିଲେ ଅବଶିଷ୍ଟ ମୃତ୍ତିକା ଆଉ ଗୋଟେ ହେଲା ଅପସୃତ, ତେଣୁ ତାକୁ ଜାଣିବା ଦରକାର ସେ କ'ଣ। ତେଣୁ କ'ଣ ନା ଯେଉଁ ମୃତ୍ତିକାଟା ସେଇଠି ସୃଷ୍ଟି ହେଲା ଅବଶିଷ୍ଟ ମୃତ୍ତିକା କୁହାଯାଏ। ସେହିପରି ଚୂର୍ଣ୍ଣୀଭୂତ ଶିଳା ରେଣୁ ଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯେମିତି ନଦୀ ହେଲା, ତୁମର ବାୟୁ ହେଲା, ହିମବାହ ହେଲା, ଏ ଦ୍ୱାରା ପ୍ରବାହିତ ହୋଇ ଅନ୍ୟ ସ୍ଥାନରେ ଯାଇ କ'ଣ ହେବ, ଜମା ହେବ। ସେ ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାକୁ ଆମେ କହୁଛେ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା। କାହିଁକି ନା ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପରିବାହିତ ହେଇକି ଗଲା ବା କ'ଣ ତାକୁ ଗୋଟେ କାରକ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଯାଉଛି, ତେଣୁ ସେ ପରିବାହିତ ହେଉଛି। ଓକେ, ତେଣୁ ଉଦାହରଣ ସ୍ୱରୂପ କ'ଣ ନା ପଟୁ ମାଟି, ଲୋଏସ ମୃତ୍ତିକା, ଏସବୁ ଅପସୃତ ମୃତ୍ତିକା। ତାହେଲେ ଦେଖ କ୍ଷୟ ଶିଳା ରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଆମେ ଚାରି ଶ୍ରେଣୀରେ ବିଭକ୍ତ କରିଛୁ। କ'ଣ ଯଥା ପଟୁ ମାଟି, ବାଲିଆ ମାଟି, ଦୋରସା ମାଟି, ମଟାଳ ମାଟି। ହେଲା, ବାଲିଆ ପଟୁ ଓ ମଟାଳ ମିଶିକରି ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାକୁ ଆମେ ଦୋରସା ମୃତ୍ତିକା କହିଥାଉ। ତମେ ଏଇଟା ସ୍କୁଲ ବେଳେ ତମର ଭୂଗୋଳ ବହିରେ ପଢ଼ିସାରିଛ। ତେଣୁ ଦୋରସା ମାଟିରେ ଆମର କ'ଣ ହୁଏ, ଗଛ ଭଲ ବଢ଼େ, ଆଖୁ ଚାଷ ବି ସେଠି ଭଲ ହୁଏ, ନାଇଁ କି? ତାହେଲେ ବର୍ତ୍ତମାନ ଆମେ ମୃତ୍ତିକା ବିଷୟରେ ଏତେ କଥା ଜାଣିଲେ। ଏବେ ଆମେ ଆଲୋଚନା ପରିସରଭୁକ୍ତକୁ ଠିକ ଆସିବା। କ'ଣ ନା ମୃତ୍ତିକା ପ୍ରଦୂଷଣ କହିଲେ କ'ଣ ବୁଝ? ହେଲା, ତାହେଲେ ଦେଖ ମୃତ୍ତିକା ପ୍ରଦୂଷଣ କ'ଣ? ଆଚ୍ଛା, ମୃତ୍ତିକା ମାଧ୍ୟମରେ ହିଁ ଯେକୌଣସି ଉଦ୍ଭିଦ ଓ ପ୍ରାଣୀ ତିଷ୍ଠି ରହିଛି ଆମେ ଜାଣିଲେ, କିନ୍ତୁ ନାନାଦି କାରଣ ଯୋଗୁଁ ମୃତ୍ତିକା ପ୍ରଦୂଷିତ ହେବାରେ ଲାଗିଛି। ଯାହାକି କାରଣ ଗୁଡ଼ିକ ଭିତରେ ମୁଖ୍ୟ କାରଣ କ'ଣ, ନାନାଦି କାରଣ ଲେଖା ହେଇଛି। ତେଣୁ ମୁଖ୍ୟ କାରଣ ଗୁଡ଼ିକ ଭିତରୁ କ'ଣ ହେଉଛି ନା, ଯଦି ଆମେ କାରଣ ଦେଖିବା, ପ୍ରଥମ କାରଣଟି ତମର ହେଉଛି କ'ଣ ନା ପ୍ରାକୃତିକ କାରଣ, ନାଇଁ କି? କ'ଣ ପ୍ରାକୃତିକ ବା ଯାହାକୁ ଆମେ କହୁଛେ ନେଚୁରାଲ କଜ୍, ହଁ, ଯେଉଁଟା କି ପ୍ରକୃତିରେ ଆପେ ଆପେ ହେଉଛି, ନାଇଁ କି? କ'ଣ ସେଇଟା? ତେଣୁ ଗୋଟେ କାରଣ ହେଲା କ'ଣ ନା ପ୍ରାକୃତିକ, ହେଲା, ଆଉ ଗୋଟେ କ'ଣ ତମର ନା ତମର ମନୁଷ୍ୟ କୃତ୍ୟ। ହେଲା, ତେଣୁ ପ୍ରାକୃତିକ ଗୋଟେ, ଆଉ ଗୋଟେ କ'ଣ ତମର ମନୁଷ୍ୟ କୃତ ମାନେ କ'ଣ ନା ମନୁଷ୍ୟ ସୃଷ୍ଟି କରୁଛି ତାକୁ, ମନୁଷ୍ୟ ଆମମାନଙ୍କ ଦ୍ୱାରା ହେଉଛି, ନାହିଁ କି? ତେଣୁ ମନୁଷ୍ୟ କୃତ ବୁଝିହେଲା, ମନୁଷ୍ୟ କୃତ, ଇଏ ଦୁଇଟା କ'ଣ, ଇଏ ହେଲା ଦୁଇଟା କାରଣ, ହଁ, ମୃତ୍ତିକା ପ୍ରଦୂଷଣର। ଆଉ ଆମେ ଯଦି ଦେଖିବା ତାହେଲେ ମନୁଷ୍ୟକୃତ କାରଣ ହିଁ ହେଉଛି ସବୁଠାରୁ କ'ଣ ତମର ମୁଖ୍ୟ, ହଁ, ତେଣୁ ମନୁଷ୍ୟକୃତ ହେଲା ସବୁଠାରୁ ତମର କାରଣମାନଙ୍କ ଭିତରେ ମୁଖ୍ୟ କାରଣ ହେଲା କେଉଁଟା, ମନୁଷ୍ୟକୃତ। ଆମେ ହିଁ ସବୁଠାରୁ ଅଧିକା ପ୍ରଦୂଷିତ କରୁଛେ ଆମର ମୃତ୍ତିକାକୁ। ତାହେଲେ ଦେଖ ଯାହାକି ସମସ୍ତ ଉଦ୍ଭିଦ ଓ ଜୀବଜଗତ ପାଇଁ ବଞ୍ଚି ରହିବାର ସମସ୍ୟା ହେଇକି ମୁଣ୍ଡ ଟେକିଛି ଅବିକା, ଆଉ ମୃତ୍ତିକା ମଧ୍ୟରେ ନାନାଦି ଆବର୍ଜନା, ରାସାୟନିକ ଦ୍ରବ୍ୟ ଇତ୍ୟାଦି ମିଶି ମୃତ୍ତିକା ପ୍ରଦୂଷଣ ଓ କ୍ଷୟ କରୁଛି, ଯାହାକି ଆମର କ'ଣ କରୁଛି ନା ବିଭିନ୍ନ ପ୍ରକାର ଆମକୁ ଅସୁବିଧାରେ ପକାଉଛି, ନାଇଁ କି? ବା ଆମେ ବିଭିନ୍ନ ପ୍ରକାର ରୋଗ ଏବଂ ତମର ବୃକ୍ଷ ଗୁଡ଼ାକର ବୃଦ୍ଧିରେ ଆମର ବାଧା ଉପୁଜୁଛି, ନାଇଁ କି? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ ମୃତ୍ତିକା ପ୍ରଦୂଷଣର କାରଣ, ଠିକ ଅଛି, ଟିକେ ଛୋଟ କରିଦେଉଛି, ପିକ୍ଚର ଅଛି ନା, ଦେଖାଯାଉନଥିବ ବୋଧ ହୁଏ। ଆଚ୍ଛା, ହଁ, ଠିକ୍ ଅଛି। ଓକେ, ତାହେଲେ ଦେଖ ମୃତ୍ତିକା ପ୍ରଦୂଷଣର କାରଣ ଗୃହ ଆବର୍ଜନା, ମ୍ୟୁନିସିପାଲିଟି ଆବର୍ଜନା, ଡାକ୍ତରଖାନାର ଆବର୍ଜନା, ଏଠି ଦେଖ କୃଷି ଆବର୍ଜନା, ଖଣି ଉତ୍ତୋଳନ, ତାପରେ ଦେଖ କଳକାରଖାନା, ତାପରେ ଆଣବିକ ଆବର୍ଜନା, ବୁଝିହେଲା? ତେଣୁ କାରଣ ଗୁଡ଼ିକ ଦେଖ ଗୃହର ଆବର୍ଜନା, ମ୍ୟୁନିସିପାଲିଟି ଆବର୍ଜନା, ଡାକ୍ତରଖାନାର ଆବର୍ଜନା। ତେଣୁ ଏତେ ଜାଗାରୁ ଯେଉଁ ଆବର୍ଜନା, ଅଳିଆ ଆବର୍ଜନା ବାହାରୁଛି, ଆମେ ତାକୁ କ'ଣ କରୁଛେ ନା ସେମିତି ନେଇ ମାଟି ଉପରେ ପକାଇ ଦେଉଛେ, ନୁହେଁ କି? ଏହି ଆବର୍ଜନାରେ ମୁଖ୍ୟତଃ କ'ଣ ଥାଏ, କାଗଜ, କାଚ, ପ୍ଲାଷ୍ଟିକ ବୋତଲ, ଭଙ୍ଗା ଚିନା ମାଟି ବାସନ, ପଲିଥିନ ବ୍ୟାଗ, ପରିବା ଚୋପା, ବଗିଚାର ଆବର୍ଜନା ଅନ୍ତର୍ଭୁକ୍ତ ଅଛି ଗୃହ ଆବର୍ଜନାରୁ। ମ୍ୟୁନିସିପାଲିଟି ଆବର୍ଜନାରେ କ'ଣ ଅଛି ନା ପଲିଥିନ ଅଛି, କାଗଜ ଅଛି, ସହର ସଫା ସମର ଧୂଳିବାଲି ଆବର୍ଜନା, ପ୍ଲାଷ୍ଟିକ ବୋତଲ, ନାଳ ସଫେଇର ଆବର୍ଜନା,
କଳଙ୍କିଯୁକ୍ତ ଲୁହା ଅନ୍ୟ ଧାତୁ ନାହିଁ କି ମ୍ୟୁନିସିପାଲିଟି ଆବର୍ଜନାର ଅନ୍ତର୍ଭୁକ୍ତ ନାହିଁ କି? ଡାକ୍ତରଖାନାରୁ ସେମିତି କ'ଣ ବାହାରୁଛି ନା? ଡାକ୍ତରଖାନା ତଥା ବିଜ୍ଞାନାଗାର ମାନଙ୍କରେ ତୁମର ବ୍ୟବହୃତ କଠିନ ଏବଂ ତରଳ ପଦାର୍ଥ ତଥା ସେସବୁ ଜିନିଷ ରଖାଯାଉଥିବା ପାତ୍ର, ଇଞ୍ଜେକ୍ସନ୍ ପାଇଁ ବ୍ୟବହୃତ ଛୁଞ୍ଚି, ସିରିଞ୍ଜ, ବ୍ୟାଣ୍ଡେଜ୍, କପଡ଼ା, କଟାଯାଉଥିବା ଅଙ୍ଗ ପ୍ରତ୍ୟଙ୍ଗ ଇତ୍ୟାଦି ଏହି ଆବର୍ଜନାର ଅନ୍ତର୍ଭୁକ୍ତ ମାନେ ଆମ ଡାକ୍ତରଖାନାରୁ ବାହାରୁଛି ନୁହେଁ କି? ତାପରେ ଏଠି ଦେଖ ତୁମର କୃଷି ଆବର୍ଜନା, କୃଷି କ୍ଷେତ୍ରରୁ କ'ଣ କ'ଣ ବାହାରୁଛି, ତେଣୁ ସେଠୁ ବାହାରିଲା DDT, ଆଲଡ୍ରିନ୍, ତେଣୁ ବିଭିନ୍ନ ପ୍ରକାର କ'ଣ ତୁମର ଅବିଘଟିତ ତୁମର ରାସାୟନିକ ଦ୍ରବ୍ୟ ନାହିଁ କି କୃଷି ଆବର୍ଜନାରୁ? ଖଣି ଉତ୍ତୋଳନରୁ ସେମିତି କ'ଣ ବାହାରିଲା? କୋଇଲା ଏବଂ ଅନ୍ୟ ଖଣିଜ ଉତ୍ତୋଳନ ସମୟରେ ଭୂପୃଷ୍ଠକୁ ତାଡ଼ିକିରି ଆମେ ବାହାର କରିଥାଉ ଖଣିଜ ଦ୍ରବ୍ୟ ନାହିଁ କି? ଏହାଫଳରେ ମାଟିର ଉପର ଭାଗରେ ଥିବା ଉର୍ବର ମାଟି ନଷ୍ଟ ହୁଏ। ଖଣି ଉତ୍ତୋଳନ ପରେ ସୃଷ୍ଟି ହେଉଥିବା ଖାତ ଗୁଡ଼ିକ ବାଲି ଦ୍ୱାରା ପୂରଣ କରାଯାଏ। ଏହି ପ୍ରକାର ମାଟିର ବୃକ୍ଷ ଧାରଣ କରିବା କ୍ଷମତା ହ୍ରାସ ପାଏ, କାରଣ ତାର ଉର୍ବରତା କମିଯାଏ। ଆମେ ଉପର ମାଟିଟା ନଷ୍ଟ କରିଦେଉଛେ ନା, ମାଟିର ଉର୍ବରତା କମିଯାଉଛି, ବୁଝିହେଲା? ତାପରେ ଦେଖ କଳକାରଖାନାରୁ କ'ଣ ବାହାରୁଛି। କଳକାରଖାନାରୁ ତୁମର ସଲଫର ଡାଇଅକ୍ସାଇଡ଼, ନାଇଟ୍ରିକ୍ ଅକ୍ସାଇଡ଼ ପରି ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ। ଏହିସବୁ ଗ୍ୟାସ୍ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ସହିତ ମିଶିଲେ କ'ଣ କରୁଛି, ସଲଫୁରିକ ଅମ୍ଳ ଏବଂ ନାଇଟ୍ରିକ୍ ଅମ୍ଳ ସୃଷ୍ଟି ହୁଏ। ଏହି ଅମ୍ଳ ଭୂପୃଷ୍ଠକୁ ଅମ୍ଳ ବର୍ଷା ଭାବରେ ଫେରି ଆସୁଛି ନାହିଁ। ଏହି ମାଟିର ଏହା କ'ଣ କରୁଛି, ଏଇ ଯେଉଁ ଅମ୍ଳ ବର୍ଷା ମାଟିର ଅମ୍ଳତ୍ୱ ବୃଦ୍ଧି କରେ ଏବଂ ଚାଷ ପାଇଁ ଭୂମିକୁ ଅନୁପଯୁକ୍ତ କରିଦିଏ, ହେଲା? ଆଉ କ'ଣ, ଆଣବିକ ଆବର୍ଜନା ଯେଉଁ ବାହାରୁଛି, ଆଣବିକ କେନ୍ଦ୍ର, ଗବେଷଣାଗାର, ଆଣବିକ ବିସ୍ଫୋରଣ ଫଳରେ ସୃଷ୍ଟି ହେଉଥିବା ଆଣବିକ ଆବର୍ଜନା ମାଟିରେ ମିଶି ମାଟିକୁ ଦୂଷିତ କରିଦେଉଛି। ମାଟିର କ'ଣ ଭୌତିକ, ରାସାୟନିକ ଆଉ ଜୈବିକ ଧର୍ମକୁ ପରିବର୍ତ୍ତିତ କରିଦେଉଛି, ମାଟିର ଗୁଣକୁ ପରିବର୍ତ୍ତିତ କରିଦେଉଛି, ଯାହାଫଳରେ ମୃତ୍ତିକା ପ୍ରଦୂଷିତ ହେଉଛି, ନାହିଁ କି? ତାହେଲେ ମୃତ୍ତିକା ତ ପ୍ରଦୂଷିତ କେମିତି ହେଉଛି, ଏତେ କଥା ମୃତ୍ତିକା ବିଷୟରେ ଆମେ ସବୁ ଏତେ କଥା ପୂର୍ବରୁ ଆମେ ସବୁ ଜାଣିଲେ, ନାହିଁ କି? ତାହେଲେ ବର୍ତ୍ତମାନ ଆମେ ଜାଣିବା କ'ଣ ନା, ମୃତ୍ତିକା ପ୍ରଦୂଷଣର ପ୍ରଭାବଟା କ'ଣ ପଡ଼ୁଛି, ହଁ ପ୍ରଭାବ, ହଁ ତାହେଲେ ଆସ ଦେଖିବା ମୃତ୍ତିକା ପ୍ରଦୂଷଣର ପ୍ରଭାବ। ତେଣୁ ଗୃହ ଆବର୍ଜନା ହେଲା, ଗୃହ ଆବର୍ଜନା, ତାପରେ ମ୍ୟୁନିସିପାଲିଟି ଆବର୍ଜନା, ଏସବୁ ଗୁଡ଼ା ସୋର୍ସ ବା ଉତ୍ସ, କେଉଁ କେଉଁ ଉତ୍ସରୁ ଆମର ମୃତ୍ତିକା ପ୍ରଦୂଷକ ଜାତ ହେଉଛି, ହଁ ତେଣୁ ଏହା ମାଟି ପ୍ରଦୂଷଣ କରିଥାଏ। ପ୍ଲାଷ୍ଟିକ ବୋତଲ ଏବଂ ପଲିଥିନ୍ ବ୍ୟାଗ୍ ପରି ପଦାର୍ଥ ମାଟିରେ ଜମା ମିଶେ ନାହିଁ, ଜାଣିଛ? ଏହିସବୁ ପଦାର୍ଥକୁ ମାଟିରେ ଥିବା ଅଣୁଜୀବମାନେ ନଷ୍ଟ କରିପାରନ୍ତି ନାହିଁ, ତେଣୁ ଏହା ପରିବେଶ ପାଇଁ କ'ଣ ଏବେ ଏକ ମୁଖ୍ୟ ସମସ୍ୟା। ଏହା ବ୍ୟତୀତ ଆଉ କ'ଣ ହେଉଛି ନା, ଘରର ନାଳ, ପାଣି ଓ ଡାକ୍ତରଖାନାର ବର୍ଜ୍ୟ ପଦାର୍ଥ ଗୁଡ଼ିକ ମଣିଷ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି, ନୁହେଁ କି? ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ସମସ୍ୟା ସୃଷ୍ଟି ହେଉଛି। ଡାଇନାଇଟ୍ରୋ ଯୌଗିକ, ତାପରେ କ'ଣ ନା, ବିଭିନ୍ନ ପ୍ରକାର ଗଛ ମାରି ଔଷଧ ଯେଉଁଗୁଡ଼ା ଆମର ବ୍ୟବହାର କରୁଛେ କୃଷି କ୍ଷେତ୍ରରେ, ତାପରେ କବକକୁ ନିୟନ୍ତ୍ରଣ କରିବା ପାଇଁ କବକ ମାରି ଔଷଧ, ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ଆମେ ମାଟିରେ ଥିବା ଆମର ଅଦରକାରୀ ଜିନିଷକୁ ମାରିବା ପାଇଁ ଆମେ ବ୍ୟବହାର କରୁଛେ। ତାଦ୍ୱାରା କ'ଣ ହେଉଛି ନା, ମାଟି ଭିତରେ ଥିବା ଉପକାରୀ ଜୀବ ଯେମିତିକି ଜିଆ, ଅନ୍ୟାନ୍ୟ ଉପକାରୀ ତମର ଅଣୁଜୀବ ମାନଙ୍କୁ ଆମେ କ'ଣ କରୁଛେ, ତାଙ୍କର ପ୍ରଜନନ କ୍ଷମତା କମିଯାଉଛି ବା ହ୍ରାସ ପାଉଛି ଏବଂ ସେମାନେ ମଧ୍ୟ ମରିଯାଉଛନ୍ତି। ତ ଜିଆ ମାନେ କୃଷକର ବନ୍ଧୁ ବୋଲି ଆମେ ତାକୁ କହୁ, ମାଟିର ଉର୍ବରତା ସେମାନେ ବୃଦ୍ଧି କରିଥାନ୍ତି। ଖାଦ୍ୟ ଶୃଙ୍ଖଳରେ ଜିଆ ମାନେ ପୋକ, ଚଢ଼େଇ, ଉଭୟଚର ପ୍ରାଣୀଙ୍କ ସହିତ ଅଂଶଗ୍ରହଣ କରନ୍ତି, ନୁହେଁ କି? ତେଣୁ ଏମିତି ସେମାନେ ମଧ୍ୟ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଧାତୁ ଉତ୍ତୋଳନ ସମୟରେ କ'ଣ ହେଉଛି ନା, ତଳ ମାଟି ଉପରି ଭାଗର ଉର୍ବର ମାଟି ସହିତ ମିଶୁଛି, ଏହି ମାଟି ଚାଷ ପାଇଁ ଅନୁପଯୁକ୍ତ ହୁଏ। ଅମ୍ଳ ବର୍ଷା ଫଳରେ କ'ଣ ହୁଏ ନା, ମାଟିର ଅମ୍ଳତ୍ୱ ବୃଦ୍ଧି ପାଏ। ଅଧିକ ଅମ୍ଳତ୍ୱ ଥିବା ମାଟି ଚାଷ କାର୍ଯ୍ୟ ପାଇଁ ତମେ ଜାଣିଛ ଅନୁପଯୁକ୍ତ। ତେଣୁ ଆଣବିକ ଆବର୍ଜନାରୁ ସେମିତି କ'ଣ ହେଉଛି ନା, ବହୁତ ବର୍ଷ ପର୍ଯ୍ୟନ୍ତ ତେଜସ୍କ୍ରିୟ ରଶ୍ମି ବିକିରଣ ହେଉଛି। ଏହି ବିକିରଣ କ'ଣ କରୁଛି ନା, ପ୍ରାଣୀ ଆଉ ଉଦ୍ଭିଦ ମାନଙ୍କୁ ଆକ୍ରାନ୍ତ କରୁଛି, ହେଲା? ତେଣୁ ଏସବୁ ଗଲା କ'ଣ ନା, ମୃତ୍ତିକା ପ୍ରଦୂଷଣ ଦ୍ୱାରା ଆମେ କ'ଣ କ'ଣ ଅସୁବିଧାରେ ପଡ଼ୁଛେ ବା ଅସୁବିଧାର ସମ୍ମୁଖୀନ ହେଉଛେ। ବର୍ତ୍ତମାନ ଦେଖ ମୃତ୍ତିକା ପ୍ରଦୂଷଣର ପ୍ରତିକାର, ତେଣୁ ମାଟି ପ୍ରଦୂଷଣ ସୃଷ୍ଟି କରୁଥିବା ସମସ୍ତ ପ୍ରକାର ବର୍ଜ୍ୟବସ୍ତୁର ଉତ୍ତମ ପରିଚାଳନା କରାଯିବା ଉଚିତ, ଏଇଟା ହିଁ ହେଉଛି ସବୁଠୁ ମୁଖ୍ୟ ପ୍ରତିକାର। ହଁ, ତାପରେ କ'ଣ, ନୂତନ ଶିଳ୍ପ ପ୍ରତିଷ୍ଠା ଏବଂ ସହରୀକରଣ ସମୟରେ ଭୂମିର ସଫଳ ବ୍ୟବହାର ପାଇଁ ଯୋଜନା ପ୍ରସ୍ତୁତ କରାଯିବା ଉଚିତ। ହଁ, ତାପରେ ଦେଖ ସହର ଆବର୍ଜନାରୁ ପ୍ଲାଷ୍ଟିକ ଓ ଧାତୁ ପରି ପୁନର୍ବିନିଯୋଗ କ୍ଷମତା ଥିବା ପଦାର୍ଥ ଗୁଡ଼ିକୁ ଆମେ ଅଲଗା କରିଦେବା ଆବଶ୍ୟକ, ପ୍ରଥମେ ଆଗ ଅଲଗା କରିଦେବା, ଯାହାଫଳରେ ଆମକୁ ବିଘଟିତ କରିବା ପାଇଁ ସୁବିଧା ହେବ। ତାପରେ ପୁନର୍ବିନିଯୋଗ କ୍ଷମତା ନଥିବା ବର୍ଜ୍ୟବସ୍ତୁ, ପୁନର୍ବିନିଯୋଗ ମାନେ ତାକୁ ଆମେ ଆଉଥରେ ବିନିଯୋଗ କରିପାରିବା ନାହିଁ, ସେମିତିଆ ବହୁତ ବର୍ଜ୍ୟବସ୍ତୁ ଆମର କ'ଣ ଅଛି, ବିଭିନ୍ନ ପ୍ରକାର ଉତ୍ସରୁ ଯେଉଁ ସବୁ ଆସୁଛି ଆମର
କ'ଣ ଅଳିଆ ଆବର୍ଜନା, ତେଣୁ ତାକୁ ଆମେ ପୋଡ଼ି ନଷ୍ଟ କରିଦେବା ଉଚିତ କିମ୍ବା ସେସବୁକୁ କମ୍ପୋଷ୍ଟରେ ପରିଣତ କରିବା ଉଚିତ। ତାପରେ କ'ଣ ନା କବକନାଶକ ଆଉ ଯେଉଁ କୀଟନାଶକ ଇତ୍ୟାଦି ନିୟନ୍ତ୍ରକ ଔଷଧ ଆମେ ବ୍ୟବହାର କରୁଛେ ତାର ବ୍ୟବହାରକୁ ସୀମିତ କରିବା ଦରକାର। ତାପରେ କଳକାରଖାନାରୁ ନିର୍ଗତ ଯେଉଁ ହେଉଛି ଗ୍ୟାସୀୟ ପ୍ରଦୂଷଣ ଗୁଡ଼ିକୁ ଯନ୍ତ୍ର ସାହାଯ୍ୟରେ ଆମେ ବାୟୁମଣ୍ଡଳରୁ ଶୋଷି ନେଇ ବାୟୁମଣ୍ଡଳକୁ ନିର୍ମଳ ରଖିବା ଆବଶ୍ୟକ। ତାମାନେ ଆମେ ଏଠି କ'ଣ କୁହାଯାଉଛି, ନୂଆ ଜ୍ଞାନକୌଶଳର ବ୍ୟବହାର କରିବା ନିହାତି ଆବଶ୍ୟକ, ଯାହାଫଳରେ ଆମେ ମୃତ୍ତିକାକୁ ପ୍ରଦୂଷଣ ମୁଖରୁ ରକ୍ଷା କରିପାରିବା। ତାପରେ ଦେଖ, ଆଣବିକ ଆବର୍ଜନାକୁ ସୁରକ୍ଷିତ ଉପାୟରେ ପରିତ୍ୟାଗ କରାଯିବା ଆବଶ୍ୟକ। ତେଣୁ ଯେତେବେଳେ ଆମେ ବିଭିନ୍ନ ପ୍ରକାର ଆଣବିକ ଆବର୍ଜନା ବାହାରୁଛି ଆମର, ତାକୁ ଆମେ ସୁରକ୍ଷିତ ଉପାୟରେ ମୃତ୍ତିକାରେ ଆମେ ଛାଡ଼ିବା ଉଚିତ, ଯାହାଫଳରେ ଆମର କ'ଣ ମୃତ୍ତିକା ଉପରେ ତାର ପ୍ରଭାବ କମ୍ ରହିବ। ବୁଝିଲା ପିଲାମାନେ? ତେଣୁ ଇଏ ଥିଲା ଆଜିର ତୁମର ସମସ୍ତ ଆଲୋଚନା ମୃତ୍ତିକା ପ୍ରଦୂଷଣ ଉପରେ। ତେଣୁ ଆମେ ଏଥିରୁ କ'ଣ କ'ଣ ଜାଣିଲେ, ମୃତ୍ତିକାର ସୃଷ୍ଟି, ମୃତ୍ତିକା କ'ଣ, ପ୍ରଦୂଷଣ କ'ଣ, ମୃତ୍ତିକା ପ୍ରଦୂଷଣ କ'ଣ, ମୃତ୍ତିକାର ସ୍ତର ଭେଦ, ବିଭିନ୍ନ ପ୍ରକାର ମୃତ୍ତିକା, ବୁଝିଲା? ତେଣୁ ମୁଁ ଆଶା କରେ ତୁମେ ସମସ୍ତେ ଭିଡ଼ିଓଟିକୁ ଭଲ ଭାବେ ବୁଝିପାରିଥିବ ମୃତ୍ତିକା ପ୍ରଦୂଷଣ ବିଷୟରେ। ତେଣୁ ପ୍ରଶ୍ନ ଆସିଲେ ତୁମେ ଭଲ ଭାବେ ଏହାକୁ ଉତ୍ତର ଏହାର ଲେଖିପାରିବ, ନାଇଁ କି? ଠିକ୍ ଅଛି, ତେଣୁ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆଉ ପୁଣି ଆମେ ଆଜି ଏଇଠି ରହିବା, ଆଉ ପୁନର୍ବାର ଆମର ପୁଣି ନୂତନ ଏକ ଭିଡ଼ିଓ ସହିତ ଆମର ଦେଖା ହେବ। ତେଣୁ ଯେଉଁମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନ, ପ୍ଲିଜ୍ ସେୟାର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍, ସୋ ଦ୍ୟାଟ୍ ଆଇ ୱିଲ୍ ବି ମୋର ମୋଟିଭେଟେଡ୍, ମୋତେ ବେଶୀ ମୋଟିଭେସନ୍ ମିଳିବ ଏବଂ ମୁଁ ତୁମମାନଙ୍କ ପାଇଁ ଆହୁରି ଅଧିକ ଭଲ ଭଲ କଣ୍ଟେଣ୍ଟ ଆଣିକି ପୁଣି ତୁମମାନଙ୍କ ପାଖକୁ ଆସିବି। ଓକେ, ତାହେଲେ ଆଜି ରହିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନେବ, ନିଜର କେୟାର ନେବ, ଏବଂ ଆମେ ସମସ୍ତେ ପୁଣି ଆଗାମୀ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟ ସହ ଆମେ ପୁଣି ଦେଖା ହେବା। ବାଏ।